ମୋ ସାର୍ ମାନେ ବହୁତ ସପୋର୍ଟ କରନ୍ତି, ଦିଦି ମାନେ ମୁଁ ଦେବା ପାଇଁ ଚାହୁଁନଥିଲି, ଆମ ସାର୍ ମୋ ପାଇଁ ବହି କିଣିକିନି ଆଣିଦେଇଥିଲେ ପଢ଼ିକିନି ଦେବା ପାଇଁ ପରୀକ୍ଷା। ସେ କହିଲେ ଯାହା ଦରକାର ପାଠ ପଢ଼ା ପାଇଁ, ମୋତେ ଯେଉଁ ଆମ ସରପଞ୍ଚକୁ କହିବା ପାଇଁ, ଆଉ ବଡ଼ ହେଲେ କ'ଣ ହେବ ସେଥିପାଇଁ କ'ଣ ପାଠ ପଢ଼ିବାକୁ ହେବ ସେଇଟା କହିଲେ। ତାଙ୍କ ସାଙ୍ଗେ ଯେଉଁ ମିଶିଲ, ସେ ବି ଜଣେ ମହିଳା, ତୁମେ ବି ଜଣେ ଝିଅ, ତୁମକୁ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି, ମୁଁ ଏମିତି ବଡ଼ ଲୋକଙ୍କ ସାଙ୍ଗେ କେବେ ମିଶିନଥିଲି, ଆଜି ପ୍ରଥମ ଥର ପାଇଁ ମିଶିଲ। ଆଚ୍ଛା, ସେ ଆଶୀର୍ବାଦ କଲେ। ହଁ, ତୁମର ମାନେ ଭବିଷ୍ୟତ ଉଜ୍ଜଳ ହେଉ ବୋଲି କାମନା କଲେ। ହଁ, କ'ଣ କହିଲେ? କହିଲେ ବଡ଼ ହେଲେ ଭଲ ପାଠ ପଢ଼, ବଡ଼ ହେଲେ IAS କି OPS ଅଫିସର ଏମିତି, ବଡ଼ ହେଲେ ଭେଟ ହେବା, ଆଉ ଯେଉଁଠି କାମ କରୁଥିବ। ଯାଇକି ଆମର ତୁରଙ୍ଗ ପଞ୍ଚାୟତର ସୌଭାଗ୍ୟ, ଯାଇକି ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ ଡକ୍ଟର ମୃଦୁଳା ଠାକୁର ଆସିଥିଲେ, ତେଣୁ ଯାହାକି ଆମର ଜନସେବା ଉଦ୍ଦେଶ୍ୟରେ ଆସିଥିଲେ, ଏବଂ ଆମର ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ତାର ଶୁଭ ଉଦ୍ଘାଟନ କରିଲେ, ଏବଂ ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲୁ ପଞ୍ଚାୟତ ତରଫରୁ। ଏବଂ ସ୍କୁଲ ଆସିଥିଲେ, ଆମର ଯେଉଁ ଜାଗାରେ ଆମର ସେବା କ୍ୟାମ୍ପ ଥିଲା ସେ ଜାଗାକୁ ମଧ୍ୟ ଯାଇ ପରିଦର୍ଶନ କରିଥିଲେ, ଏବଂ ସ୍କୁଲ ଯାଇ ସ୍କୁଲ ଭିତରକୁ ଯାଇଥିଲେ, ସେଠି ଶିକ୍ଷକ ଶିକ୍ଷୟତ୍ରୀଙ୍କୁ ଭେଟିଥିଲେ, ଏବଂ ଗୋଟିଏ ମେଧାବୀ ଛାତ୍ରୀ ଯାଇ ପ୍ରାଚୀ ଦେହୁରୀ, ତାକୁ ମଧ୍ୟ ଭେଟିଥିଲେ, ତା ପରିବାରର ତା ମାଆ ବାପା ଏବଂ ତା ଗୁରୁଜନମାନଙ୍କୁ ଭେଟିଥିଲେ, ତା ବିଷୟରେ ତା ସାଥିରେ କଥା ହୋଇଥିଲେ, ଏବଂ ତା'ର ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ, ଏବଂ ଗ୍ରାମବାସୀଙ୍କ ସହିତ ମିଳିଥିଲେ, ଯାହାକି ବହୁତ ଖୁସି ଅନୁଭବ କଲେ ଆମ ଗ୍ରାମବାସୀ। ତେଣୁ ଡକ୍ଟର ମୃଦୁଳା ଠାକୁର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି ବିକାଶ ଫାଉଣ୍ଡେସନର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ ଆମ ପଞ୍ଚାୟତର, ଏହା ହିଁ କାମନା କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।